ଆଜିର ତୁମର ସାହିତ୍ୟ କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ସାହିତ୍ୟ ବହିର 15 ଅଧ୍ୟାୟରେ ଥିବା ଆହୁତି ବିଷୟଟିକୁ ପାଠ କରିବା। ଏହି ପାଠ କରିବା ପୂର୍ବରୁ ମୁଁ ତୁମକୁ ପ୍ରଥମେ ଲେଖକଙ୍କର ପରିଚୟ ଦେଉଛି। ଏହାର ଲେଖକ ହେଲେ କାର୍ତ୍ତିକ ଚନ୍ଦ୍ର ରଥ। ସେ ଓଡ଼ିଶାର ରେଶମ ସହର ବ୍ରହ୍ମପୁର ଠାରେ 1949 ମସିହାରେ ଜନ୍ମଗ୍ରହଣ କରିଥିଲେ। ବୃତ୍ତିରେ ସେ ଅର୍ଥନୀତିରେ ଅଧ୍ୟାପକ ଥିଲେ। ନାଟକ ରଚନା କ୍ଷେତ୍ରରେ ତାଙ୍କର ବହୁତ ଅଭିଜ୍ଞତା ଥିଲା। ଜଣେ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ ଓ ନାଟ୍ୟ ସଂଗଠକ ଭାବରେ ସେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ଜୀବନ ଯଜ୍ଞ, ଅନ୍ୟ ଆକାଶ, ମୁଁ ଦୁହେଁ, ଚନ୍ଦ୍ରବିନ୍ଦୁ ଏହିପରି ଅନେକ ଗୁଡ଼ିଏ ନାଟକ ସେ ରଚନା କରିଥିଲେ। ଆଜି ଆମେ ଯେଉଁ ଆହୁତି ବିଷୟରେ ପାଠ କରିବା, ଏହା ଗୋଟିଏ ଏକାଙ୍କିକା। ଆହୁତି ଏକାଙ୍କିକାରେ ପୁତ୍ର କନ୍ୟା ମାନଙ୍କର ସ୍ୱାର୍ଥପରତା ଓ ବସ୍ତୁବାଦୀ ଚିନ୍ତାଧାରାଟି ଆଲୋଚନା କରାଯାଇଛି। ଆସ ଆମେ ତାହା ଅଭିନୟ ମାଧ୍ୟମରେ ଦେଖିବା। ବାସ୍, ଏଥର ହେଲା। ବାପାଙ୍କ ଫଟୋଟା ବୈଠକଖାନାର ଏଇ କାନ୍ଥରେ ଏମିତି ଟଙ୍ଗା ହେଇଥାଉ, ବେଶ ମାନିବ ନା କଣ କହୁଛୁ ରାଜୁ? ହଁ ଭାଇ, ଚାକିରିରୁ ରିଟାୟାର୍ଡ କରି ଗାଁକୁ ଫେରିଲା ପରେ ଏଇ ବୈଠକଖାନା ହିଁ ତ ଥିଲା ବାପାଙ୍କର ସବୁଠୁ ବଡ ତୀର୍ଥ। ତାଙ୍କର ଶେଷ ଜୀବନଟା ଏଇ ଚାରି କାନ୍ଥ ଭିତରେ ହିଁ ତ କଟିଛି। ଆଚ୍ଛା ରାଜୁ, ତତେ ମୋ ବାପାଙ୍କର ଏଇ ଫଟୋର 4ଟା ଛୋଟ ସାଇଜ କପି କରିବା ପାଇଁ କହିଥିଲି। କାଲି ରାତିରେ ଷ୍ଟୁଡିଓରୁ ନେଇ ଆସିଛି। ବାପାଙ୍କ ଦଶାହ କାମ ସାରି ଫେରିକି ଗଲା ବେଳେ ସମସ୍ତେ ଗୋଟାଏ ଲେଖା କପି ନେଇକି ଯିବେ। ହଇ ହୋ, କାଲି ରାତି ସାରା ବସି ତମକୁ ଏତେ କରି ବୁଝେଇ କହିଥିଲି, ତେବେ ବି ବୁଝିପାରିଲନି। ସକାଳ ପହରଟାରୁ ଫଟୋ ଟଙ୍ଗାରେ ଲାଗିଗଲ। ଫଟୋ ଟଙ୍ଗା ସରିଲାଣି। ଗଲା ଯା, ମୁଁ ଯେ ରାତି ସାରା ଉଜାଗର, ଦେଖିଲା ବେଳକୁ କଣ ନା ମୁଗୁରା ନେଲା। ମୁଁ ତେବେ ଯାଇ ଦେଖେ ଦେବ ଭାଇ, କି ଜିନିଷ ଯୋଗାଡ଼ ହେଲା ଆଉ କଣ କଣ ସବୁ ବାକି ରହିଲା। ଗାଁ କଥା, ଇଏ ତ ଆଉ ସହର ହେଇନି ଯେ ଥରକେ ସବୁ ଜିନିଷ ଖୋଜିଲା ମାତ୍ରେ ହିଁ ମିଳିଯିବ। ତୁ ସେଇଆ କର। ଦଶା କାମ ତକ ସୁରୁଖୁରୁରେ ତୁଲାଇବା ପାଇଁ ଜିନିଷ ତକ ଆମର ନିହାତି ଦରକାର। ହଉ ଭାଇ, ହେଇଟି ମୁଁ ଯାହା ବୁଝେଇଥିଲି ମାଙ୍କୁ କହିଲ? ଭାଇମାନଙ୍କୁ ପଚାରିଲ? ନା, ପଚାରିବି। ଆଇଲା ଆଉ କୋଉ କାଳେ ଭୋଜି ଭାତ ସରିଯିବ, ଦଶା କାମ ସବୁ ସୁରୁଖୁରୁରେ ହୋଇଗଲା ପରେ ଲୋକ ବାକ ଜ୍ଞାତି କୁଟୁମ୍ବ ବି ଦଶା ଠାରୁ ଲୁଗାପଟା ନେଇ ଯିଏ ଯା ବାଟରେ ଚାଲି ଯିବେ। କଣ ତୁମେ କହିବାକୁ ଚାହ? ମୁଁ କହିଲେ କହିବେ କଣ ନା, କହୁଛି ବୋଲି। ମୁଁ ଏକଲା ଏଠି 10 ଦିନ 10 ରାତି ଧରି ସାରା ବଂଶଟାକୁ ରାନ୍ଧି ଖାଇବାକୁ ଦେଇ ଦେଇ ଠେଇଆ ହୋଇଯିବି। ବଡ ବୋହୂ ବୋଲି ବାପା ତ ଆମର କଣ ସବୁ ମତେ ଅଜାଡ଼ି ଦେଇଥିଲେ କି? ଖାଲି ଯାହା ଧର୍ମକୁ ଜଗି କରିଯିବା କଥା। ଚଞ୍ଚଳା, ବାପା ଗଲା ଦିନଠୁ ମାର ଅବସ୍ଥା ତ ଦେଖୁଛ। 5 ଦିନ ହେଇଗଲା, ପାଣି ଟୋପାଏ ବି ମୁହଁରେ ଦଉନି। ମୁହଁ ମାଡ଼ି ଘରଟା କୋଣରେ ସେମିତି ପଡି ରହିଛି। କାନ୍ଦି କାନ୍ଦି ଆଖି ମୁହଁ ଫୁଲି ଗଲାଣି। ଦଶାହ ନ ସରୁଣୁ 10 ଥର ବେହୋସ ହେଲାଣି ସେ। ଆଇଲା ତେଣେ ମୋ ଝିଅ କାଞ୍ଚନଙ୍କ ମୁଣ୍ଡ ଉପରେ ପରୀକ୍ଷା। କେତେ ଆଶା କରିଥିଲି, ବଡ ଝିଅଟା ମୋର ଏଥର ବିଏଟା ପାସ୍ କରିଗଲେ ତାକୁ ହାତକୁ ଦିହାତ କରିଦିଅନ୍ତି। ଓହୋ, ଏଇଟା କଣ ସେ ସବୁ ଆଲୋଚନା କରିବା ବେଳ ନା ଜାଗା? ତମେ ତ ଗୋଟାଏ ମରଦ ହିସାବରେ କୋଉ କାମରେ ଆଣୁଛେ? ଭାଇଟାଏ ମୋର ଅଛି ବୋଲି ସିନା ଯାହା ଯେତେବେଳେ ମୋ ପାଇଁ ବୁଝାବୁଝି କରିଦଉଛି କି ଯୋଗାଡ଼ ଯନ୍ତ୍ର କରି ଆଣିଦଉଛି। ସେତକ ତୁଲେଇବା ବି ତମ ଦେଇ ଟିକେ ହେଲାନି। ଚଞ୍ଚଳା, କାହିଁକି ଏମିତି ମୋ ନାଁଟା ଧରି ହୁରି ପକଉଛ କହିଲ? ବାପାଙ୍କ ଦଶାହ ଖଟିବା ପାଇଁ ତମେ ଯେମିତି ହରବର ହଉଛ, ଝିଅ ବାହା କଲା ବେଳକୁ କେତେ ତରବର ହବ ମୁଁ ଦେଖିବିନି। ଏଡେ ସୁନ୍ଦର ଘର, ଏଡେ ଗୁଣର ବରକୁ ଛାଡିଦେଲେ ତମ ଝିଅର କପାଳ ତ ଫିଟିବନି, ହେଲେ ଜରୁର ଫାଟିବ। ମୁଁ କହିଦଉଛି। ଓହୋ,
ତମେ ବନ୍ଦ କଲ ଆଗ ଏସବୁ। ଯେତେବେଳେ ଯୋଉଠି ଦେଖ ମାଇଲା। ବୁଝିଲେ ଦେବୁ ଭାଇ, ଅଣ୍ଡା କଡେଇ, ବାଲ୍ଟି ମଗ, ଚାନ୍ଦୁଆ ଦରି ସବୁ ଗଣି କରି ରଖିଦେଲି। ମୁଣ୍ଡରୁ ଗୋଟାଏ ବଡ ବୋଝ ଗଲା। ଆଉ ସେ ପୂଜାରୀଟା ସଉଦା ପାଇଁ ଯାହା ବରାଦ ଦବ, କିଛି ଟଙ୍କା ଦରକାର ଭାଇ। ମାଇଲା। ଭାଇଙ୍କ ପାଖରେ ଆଉ ଟଙ୍କା କାହିଁ? ଯାହା ଆଣିଥିଲେ ଫେରିକି ଯିବା ପାଇଁ ବାଟ ଖର୍ଚ୍ଚା କିଛି ରଖିଛନ୍ତି କି ନାଇଁ କେଜାଣି। ଠିକ ଅଛି, ମୁଁ ମଝିଆ ଭାଇଙ୍କୁ କହି ଏଇନେ ତ ନିହାତି 700-800 ଟଙ୍କା ଦରକାର। ନାଇଁ ମୋ ରାଜେନ୍ଦ୍ର, ମୁଁ କଣ କହୁଥିଲି କି, ଭିତର ଘରେ ମା ଶୋଇଛନ୍ତି। ଆଜି ସକାଳ ପହରୁ ତମ ମଝିଆ ଭାଇ ଆଉ ସାନ ଭଉଣୀ ତାଙ୍କ ପାଖରେ ବସି କଣ ଗୋଟାଏ ସଲା ସୁତରା ହଉଛନ୍ତି। ଯିବ ଯଦି ଟିକେ ଶୁଣି ଆସିଲେ ଭାରି ଭଲ ହୁଅନ୍ତା। କଣ ଆଉ କହୁଥିବେ, ବାପା ଚାଲିଗଲା ପରେ ମାର ମନଟା ଏକଦମ ଭାଙ୍ଗି ପଡିଛି। ତେଣୁ ତାକୁ ବସି ବୁଝାଉଥିବେ। ନାଇଲା ହଇ ହୋ, ଶେଷରେ ତମେ ବି ଏଇଆ ବୁଝିଲ। ତମେ ପରା ଟଙ୍କା ଯୋଗାଡ଼ ହେଲେ କଣ ଗୋଟାଏ ଫ୍ୟାକ୍ଟ୍ରି କରିବ ବୋଲି କହୁଥିଲ। ହଁ ଭାଉଜ, ବହୁ ଦିନରୁ ଚିନ୍ତା କରିଛି, ଅନେକ ଚେଷ୍ଟା କଲେଣି। ବ୍ୟାଙ୍କ, ଫାଇନାନ୍ସ କର୍ପୋରେସନ ଅନେକ ଧାଇଲେଣି, ହେଲେ ପୁରା ଟଙ୍କା ମିଳୁନି। ଦେଖ, ବଡ ଭାଇ ଯେ ବାପ ସମାନ। ଭାଇ ତମର କହୁଥିଲେ। କାହିଁ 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 ମୁଁ ତ କିଛି କହିନି। ଆଇଲା ମଝିରେ ତମକୁ କିଏ କହିବା ପାଇଁ କହୁଛି? ବୁଝିଲ ରାଜେନ୍ଦ୍ର, ବାପାଙ୍କ ଅନ୍ତେ ମା ହେଲେ ଏ ଗାଁରେ ଏକଲା ମଣିଷ। ଗାଁଟା ଭିତରେ ଯାହା ଯେମିତି ଯେଉଁଠି ଅଛି, ଏ ପାକଲା ବୟସରେ ସବୁ କିଛିକୁ ଦେଖାଶୁଣା ବୁଝାବୁଝି କରିବାଟା ତାଙ୍କ ପକ୍ଷେ ଆଉ ସମ୍ଭବ ନୁହେଁ। ହଁ, ତା ତ ଠିକ କଥା।